ଡିଏ ଫୋନ କେଟରେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚିନି, ଆସନ୍ତାକାଲି ପହଞ୍ଚଲି କହିପାରିବେ ଆପଣ? ସେଇଟା ସମୟ ଅନୁସାରେ ଠିକ୍ ଭାବରେ ଠିକ୍ ସମୟରେ ଯାହା ଯେମିତି ପଚରାଯିବା କଥା ସମସ୍ତଙ୍କୁ ପଚରାଯିବ, ସବୁ ଦିଗରୁ ତଦନ୍ତ, ସବୁ ଦିଗରୁ ଆମେ ତଦନ୍ତ କରିବୁ, କାହିଁକି ନା ଏଇଟା ଗୋଟେ ବହୁତ ସ୍ପର୍ଶକାତର ଅଭିଯୋଗ, ତେଣୁ ଏଇ ଅଭିଯୋଗକୁ ଆମେ ବହୁତ ଗମ୍ଭୀରତାର ସହ ନେଇଛୁ ଏବଂ ଆକୁ ଠିକ୍ ଭାବରେ ତଦନ୍ତ କରିବାର ନୈତିକ ଦାୟିତ୍ୱ ଆମ ପାଖରେ ଅଛି ଏବଂ କରିବୁ, ସେ ବିଶ୍ୱାସ ରଖନ୍ତା।